पृथ्वी कक्षपथ छाड़ चंद्रयान तीन पृथ्वी कक्षपथर शेष राउंड घूरिबा परे आज दिन प्राय तीनटा बेले लुनार ट्रांसफर ट्रांजेक्टरी बा चंद्र अभिमुखे यात्रा आरंभ करिबो। पृथ्वी कक्षपथ छाड़ समय चंद्रयानर वेलोसिटी बा स्पीड 40,320 किलोमीटर प्रति घंटा रहिबो। पृथ्वी कक्षरु चंद्र कक्षरे पहुंचिबा को ऑर्बिट ट्रांसफर प्रक्रिया को 6 दिन समय लागिबो। चंद्रयान 3 ओ चंद्र अंतरिक्षरे गोटिए लाइन रे आसिबा परे चंद्र कक्षपथ को चंद्रयान पठाइबा को योजना रहिछि। अगस्ट 23 तारीख रे प्रपल्सन मॉड्यूल गोलाकार ऑर्बिट रे बुलुथिबा बेले एहार गति को धीमा करी लैंडर को साउथ पोल रे लैंड करा जिबो। अधिक आलोचना करिबा हम सहित वैज्ञानिक जोड़ी होती शुभेंदु पटनायक आपको श्री पटनायक स्वागत करुच्छी नंदीघोष टीवी को। पृथ्वी कक्षपथ छाड़ चंद्रयान 3 जो पृथ्वी कक्ष पथरे शेष राउंड घूरिबा परे आज दिन तीनटा बेले लुनार ट्रांसफर ट्रांजेक्टरी चंद्र अभिमुखे यात्रा आरंभ करिबो कौन रहुछे वर्तमान रे एहार स्थिति ଦେଖନ୍ତୁ ଯାହା ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ ଯେତେବେଳେ ପ୍ରଥମେ ଚନ୍ଦ୍ରଯାନଟିକୁ ଆମେ ପଠେଇଲେ ମହାକାଶକୁ ଜୁଲାଇ 14 ଦିନ ସେ ପ୍ରଥମେ ଯାଇ ପୃଥିବୀ ଚାରିପଟେ ଗୋଟେ 36,000 କିଲୋମିଟର ଉଚ୍ଚରେ ଗୋଟେ ଅଣ୍ଡାକୃତି ପଥରେ ବୁଲିବାକୁ ଲାଗିଲା। ତ ତାପରେ ପରେ ପର୍ଯ୍ୟାୟକ୍ରମେ ଆମେ ଗୋଟିଏ ଅର୍ବିଟ୍ରୁ ବା ଗୋଟିଏ କକ୍ଷପଥରୁ ଆଉ ଗୋଟେ କକ୍ଷପଥ ଏମିତି ବଢେଇ ବଢେଇ ଆମେ ପଞ୍ଚମ କକ୍ଷପଥ ବଢେଇବା ଏବେ। ତ ସେଇ ପଞ୍ଚମ କକ୍ଷପଥରେ ଗୋଟିଏ ରାଉଣ୍ଡ ବୁଲି ସାରିଲା ପରେ ସିଏ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ, ଯୋଉଟା କି ପ୍ରାୟ ପାଖାପାଖି ଆମର ଏଇ ମାସ ଶେଷ ସୁଦ୍ଧା ଆରମ୍ଭ ହବ ଏବଂ ସିଏ ପ୍ରଥମ ଚନ୍ଦ୍ର କକ୍ଷ ଚାରିପଟେ ଅଗଷ୍ଟ 2 ବା ଅଗଷ୍ଟ 3 ଚାରିପଟେ ଯାଇ ବୁଲିବ ଚାରିକୋଳକୁ ବୁଲିବ। ତ ଅଗଷ୍ଟ 2-3 ତାରିଖ ବେଳକୁ ସେ ଚନ୍ଦ୍ର ଚାରିପଟେ ପ୍ରଥମ ଗୋଟେ ବଡ କକ୍ଷପଥରେ ବୁଲିବ। ତାପରେ ଧୀରେ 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 ଆମେ ସେ କକ୍ଷପଥକୁ ଛୋଟ କରିବା, ଛୋଟ କରି କରି ଯେତେବେଳେ ଆମର ସେ 100 କିଲୋମିଟର ନିକଟକୁ ଆସିଯିବ ଚନ୍ଦ୍ରରେ, ତାପରେ ଆମର ଓହ୍ଲେଇବାର ବା ସଫ୍ଟ ଲ୍ୟାଣ୍ଡିଂ କରିବାର ପ୍ରକ୍ରିୟା ଆରମ୍ଭ କରାଯିବ। ଆଜ୍ଞା, କିନ୍ତୁ ବିଶେଷ କରି ଆପଣ ଯେମିତି କହୁଛନ୍ତି ଯେ ସଫ୍ଟ ଲ୍ୟାଣ୍ଡିଂ ଉପରେ ହିଁ ଫୋକସ୍ ରହୁଛି, ନିଶ୍ଚିନ୍ତ ଭାବରେ ସେଇଟା ହଉଛି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଯୋଉ ମିଶନ ର ଲକ୍ଷ୍ୟ ମଧ୍ୟ ସେଇଆ, ଆମେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିବା ଦରକାର, କାରଣ ଗତଥର ଆମେ ସେଇ ସଫ୍ଟ ଲ୍ୟାଣ୍ଡିଂ ରେ ହିଁ ବିଫଳ ହେଇଥିଲେ, ତେଣୁ ଏଇଥର ଆମେ ନିଶ୍ଚିନ୍ତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବା ବୋଲି ସମସ୍ତେ ଆଶାବାଦୀ। ଆଉ ଆମର ଯାହା ଅସୁବିଧା ସୁବିଧା ଥିଲା ତାକୁ ଆମେ ସୁଧାରି ନେଇପାରିଛେ, ସେଥିପାଇଁକା ଆମେ ଏଥର ନିଶ୍ଚିନ୍ତ ଭାବରେ ଅଗଷ୍ଟ 23 ସନ୍ଧ୍ୟା ବେଳକୁ ସଫ୍ଟ ଲ୍ୟାଣ୍ଡିଂ କରିବାର ସକ୍ଷମ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଚନ୍ଦ୍ର ଆଡକୁ ଯିବାର ସମ୍ଭାବନା କେବେକୁ ରହୁଛି ଆପଣ ଯେମିତି କହୁଛନ୍ତି ଏଇ ମାସ ଶେଷ ସୁଦ୍ଧା ଅର୍ଥାତ ଅଗଷ୍ଟ ଆରମ୍ଭରୁ ହିଁ? ହଁ, ଅଗଷ୍ଟ 2-3 ତାରିଖ ବେଳକୁ ସେ ଚନ୍ଦ୍ର ଚାରିପଟେ ବୁଲିବା ଆରମ୍ଭ କରିପାରିବେ, ମାନେ ଚନ୍ଦ୍ର କକ୍ଷପଥକୁ ସେ ଚାଲିଯିବ ସମ୍ପୂର୍ଣ୍ଣ ରୂପେ, କିନ୍ତୁ ପୃଥିବୀରେ ଚନ୍ଦ୍ର ଆଡକୁ ଏଇ ମାସ ଶେଷ ବେଳକୁ ସେ ଯିବ, ପ୍ରାୟ ପାଖାପାଖି 30-31 ତାରିଖ ବେଳକୁ ସେଇ ସମୟରେ ସେ ଗତି କରିବା ଆରମ୍ଭ କରିବ। ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆଜି ପୃଥିବୀ କକ୍ଷରେ ଶେଷ ରାଉଣ୍ଡ ରହିଛି, ଆମ ସହିତ ଆଲୋଚନା କରୁଥିଲେ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଏ ସମ୍ପର୍କରେ।